ଆଜି ଆମେ ପ୍ରସ୍ତୁତ କରିବା ବୋଇତାଳୁ ଫୁଲ ଭଜା। ଏଥିପାଇଁ ଦରକାର ବୋଇତାଳୁ ଫୁଲ, ଚାଉଳ ଚୁନା, ବେସନ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଅଦା ରସୁଣ ଏବଂ ଜିରା। ଫୁଲ ଗୁଡ଼ିକ ଅଲଗା ରଖିବା ଏବଂ ମସଲା ସବୁକୁ ମିକ୍ସି ଦ୍ୱାରା ବ୍ଲେଣ୍ଡ କରିବା। ମିକ୍ସି ଦ୍ୱାରା ବ୍ଲେଣ୍ଡ କଲେ ଏଥିରେ ଲମ୍ପସ୍ ରହିବ ନାହିଁ ଏବଂ ପରଫେକ୍ଟ ବ୍ଲେଣ୍ଡ ହେଇଯିବ। ସେଇ ମସଲା ଗୁଡ଼ିକ ଅଳ୍ପ କିଛି ପାଣି ଦେଇ ଏକ ପ୍ୟୁରି ଫର୍ମ କରିବା, ସେ ଯାହା ବେଶୀ ପତଳା ନୁହେଁ କି ବେଶୀ ମୋଟା ମଧ୍ୟ ନୁହେଁ, ମିଡ଼ିୟମ୍ ଥିକନେସ୍ରେ ରଖିବା। ତାପରେ କିଛି ଅଏଲ୍ ଦେଇ ଏହାକୁ ହିଟ୍ ହେବା ପାଇଁ ଛାଡ଼ିଦେବା। ଦେନ୍ ହିଟ୍ ହେଲା ପରେ ସେଇ ବେଟରରେ ଫୁଲଟିକୁ ପରଫେକ୍ଟ ଭାବରେ ଡିପ୍ କରି ତାପରେ ଫ୍ରାଏ କରିବା। ଦୁଇ ପଟ ପରଫେକ୍ଟ ଫ୍ରାଏ ହେଇସାରିଲା ପରେ ପ୍ରସ୍ତୁତ ହେଇଯିବ ଆମର ବୋଇତାଳୁ ଫୁଲ ଭଜା। ଏଇ ରେସିପିକୁ କେଉଁ କେଉଁମାନେ ନିଜ ଘରେ ତିଆରି କରିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ୟେଲୋ ହାର୍ଟ ସେଣ୍ଡ କରନ୍ତୁ ଏବଂ ଯେଉଁମାନେ ଏଇ ରେସିପି ବନେଇ ନାହାନ୍ତି, ଥରେ ନିଜ ଘରେ ମଧ୍ୟ ବନେଇ ଟେଷ୍ଟ କରନ୍ତୁ। ଏହା କମ୍ ଟାଇମ୍ ଏବଂ କମ୍ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟରେ ଆପଣଙ୍କ ଘରେ ପ୍ରସ୍ତୁତ ହେଇଯିବ ଏକ ପରଫେକ୍ଟ ରେସିପି, ଯାହା ଆପଣ ଲଞ୍ଚ, ବ୍ରେକଫାଷ୍ଟ, ଇଭିନିଂ ସ୍ନାକ୍ସ ଏବଂ ଡିନରରେ ମଧ୍ୟ ଖାଇପାରିବେ। ରହୁଛି, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋର ଏଇ ଚ୍ୟାନେଲଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।